ନମସ୍କାର। ମା ତାରିଣୀଙ୍କର କିମ୍ବଦନ୍ତୀ ଓ ଇତିହାସ। ପୁରୀ ଗଜପତି ରାଜା ପୁରୁଷୋତ୍ତମ ଦେବ ଏକାଧିକ ଥର କାଞ୍ଚି ଆକ୍ରମଣ କରି ମଧ୍ୟ ବିଜୟ ପ୍ରାପ୍ତ ହୋଇନଥିଲେ। ବାଧ୍ୟ ହୋଇ ସେ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହେଲେ ଏବଂ ସପ୍ତାଦଶ ହେଲେ ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଥିବା ମାଳାକୁ ପ୍ରାତଃକାଳରେ କୌଣସି ଏକ ରାଜାଙ୍କ ବେକରେ ପକାଇ ତାଙ୍କୁ ସେନାପତି ନିଯୁକ୍ତ କଲେ କାଞ୍ଚି ବିଜୟ ପ୍ରାପ୍ତ ହେବେ ବୋଲି। ପରଦିନ ସକାଳେ ପୁରୁଷୋତ୍ତମ ଦେବ କେଉଁଝରର ଯୁବରାଜା ଗୋବିନ୍ଦ ଭଞ୍ଜଙ୍କ ବେକରେ ଫୁଲମାଳ ପକାଇ ତାଙ୍କୁ ସେନାପତି କରି କାଞ୍ଚି ବିଜୟ କରିପାରିଥିଲେ ଏବଂ ବିଜୟ ପରେ କାଞ୍ଚି ସିଂହାସନ ତାଙ୍କୁ ହିଁ ଅର୍ପଣ କରିଥିଲେ। କିଛି ଦିନ ଉତ୍ତାରୁ ରାଜା ଗୋବିନ୍ଦ ଭଞ୍ଜ କାଞ୍ଚି ରାଜା ହେବା ପରିବର୍ତ୍ତେ କେଉଁଝରରେ ଅବସ୍ଥାନ କରିବାକୁ ନିର୍ଣ୍ଣୟ ନେଲେ ଏବଂ ସାଙ୍ଗରେ ପୁରୀରୁ ମା ଦୁର୍ଗାଙ୍କୁ ନେବା ପାଇଁ ମାତା ଜଗଜ୍ଜନନୀଙ୍କୁ ଅନୁରୋଧ କଲେ। ମା ଦୁର୍ଗା ଅନୁରୋଧ ରକ୍ଷା କରି ତାଙ୍କ ପଛେ ପଛେ କେଉଁଝର ଅଗ୍ରସର ହେଲେ। ଗୋବିନ୍ଦ ଭଞ୍ଜ ଅଶ୍ୱରେ ଯାଉଥାନ୍ତି ଏବଂ ପଛରେ ମା କ୍ଷିପ୍ର ଗତିରେ ପଦଚାଳନରେ ତାଙ୍କୁ ଅନୁସରଣ କରୁଥାନ୍ତି। କିନ୍ତୁ ପଥରେ ମାଙ୍କର ପାଦରେ ନୂପୁର ରୁଣୁଝୁଣୁ ଶବ୍ଦ ନ ଶୁଭିବାରୁ ଗୋବିନ୍ଦ ଭଞ୍ଜ ପଛକୁ ଅନାଇ ଦେଲେ ଏବଂ ମା ସେଇଠାରେ ରହିଗଲେ, କାରଣ ଗୋବିନ୍ଦ ଭଞ୍ଜ ପଛକୁ ଅନାଇ ମାଙ୍କୁ ଚାହିଁବେ ନାହିଁ ବୋଲି ସର୍ତ୍ତ ରଖିଥିଲେ। ଶେଷରେ ଗୋବିନ୍ଦ ଭଞ୍ଜ ମାଙ୍କୁ ସେହି ସ୍ଥାନରେ ଶିଳା ରୂପେ ପୂଜା କରିବା ପାଇଁ ବାଧ୍ୟ ହେଲେ ଏବଂ ମା ତାଙ୍କୁ ସମସ୍ତ ବିପଦରୁ ତାରଣ କରିଥିବାରୁ ତାଙ୍କୁ ତାରିଣୀ ନାମକରଣ କରିଥିଲେ। ଅଧୁନା ଘଟଗାଁ ତାରିଣୀ ମନ୍ଦିରଟି ସେହି ସ୍ଥାନରେ, ଯେଉଁଠାରେ ମାତା ଜଗଜ୍ଜନନୀ ଦୁର୍ଗା ରାଜା ଗୋବିନ୍ଦ ଭଞ୍ଜଙ୍କ ସର୍ତ୍ତ ଅନୁସାରେ ଶିଳା ରୂପେ ତାରିଣୀ ନାମରେ ପୂଜିତ ହୋଇ ଆସୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।